नमस्कार मु निवेदिता गाँ राजनीति विशेषकर सरगरम रही यार मध्य पंचायत निर्वाचन कोभली भाव प्रार्थी मैंने जाऊँच लोक निकट को माड़माड़ प्रतिश्रुति देखते आ त्रिस्तरीय पंचायत निर्वाचन मैदान को मध्य ओल्ल सारी प्रचार करुंट विभिन्न दलर तुंग नेता चलित थर पंचायत निर्वाचन में पखापाखि 6667 आसन पर सरपंच प्रार्थी भाग्य परीक्षा हे से 853 जिला परिषद जोन तीन दल अर्थात बीजेडी बीजेपी कांग्रेस प्रार्थी मान जोरदार लड़े से 6467 समिति सभ्य और 55367 जन वार्ड मेंबर आसन निर्वाचन लड़े तबे किए कर बाजीमात केमती रही प्रचार माहौल ग्राउंड जीरो स्थिति परखिबा जो कि जो आम स्वतंत्र कार्यक्रम पंचायत ताजा खबर तबे खबर भितर को आसीबा हेले ता पूर्व देखि नबा जो गुरुत्वपूर्ण खबरटी रही बालेश्वर जिला सोर शासक दलर विधायक परशुराम धड़ा जड़े पूर्वतन विधायक को दुर्व्यवहार करते जार घटना सामना को आसीला वीडियो सामना को आसीला जिला कांग्रेस पक्षर घटना को नहीं निंदा कर थाना रे मामला होता बेले आज रास्ता को लाई कांग्रेस तेज घटन विधायक परशुराम धड़ा विरोध में कार्यानुष्ठान दावी कर दल अधिक आलोचना करिबा सिद्धासक ने चलछु बालेश्वर राम प्रतिनिधि प्रकाश महांती सेटार अछंती प्रकाश बालेश्वर जिल्लार जी रहिथिले सोर शासक दल विधायक परशुराम धड़ा जड़े पूर्वतन विधायक को दुर्व्यवहार करते जार प्रतिबाद रे आज कांग्रेस रास्ता को लाइछि कौन दाबी करूछि कांग्रेस देखते निवेदिता ये हूँ तार जो प्रतिफलन चित्र देखते ये हूँ 16 नंबर जातीय राजपथ को बर्तमान छात्र कांग्रेस पक्ष बर्तमान अवरोध करापाखि 11:30 ये कार्यक्रम चलती जेकि पूर्वतन विधायक को जेकि सुरेन्द्र प्रमाणी को सोर बर्तमान विधायक परशुराम धड़ा व्यवहार दुर्व्यवहार करने सहित ठेलाफेला करते एने कि कांग्रेस कार्यानुष्ठान दाबी करता 48 घंटा मध्य जदि परशुराम धड़ा बा शासक बीजेडी दल ए भूल बा क्षमा प्रार्थना नक तो कांग्रेस आंदोलन को उल्लेब तो से लगे कांग्रेस छात्र कांग्रेस पक्षर आज 16 नंबर जातीय राजपथ को संपूर्ण अवरोध कर सांकेतिक भाव ता सहित परशुराम धड़ा तो जो क्षमा मागंतु बोली से दाबी करम सहित अच्छा छात्र कांग्रेस रहा आलोचना करा आज्ञा प्रकृत आप मुख्य दाबी बर्तमान कौन रही कहीं 16 नंबर जातीय राजपथ आप अवरोध कले देखु जो अहंकारी विधायक सर्वसम्मुखें क्षमा प्रार्थना करूँ आमर दाबी रही तो कौनपर एत गर्व एत अहंकार 22 वर्ष सरकार रहा गोटे बापा सामान लोक 71 वर्ष वरिष्ठ लोक जड़े गोटे पूर्वतन विधायक सीए तर जो भाया व्यवहार कले जिला सभापति आम कंग्रेस जिला सभापति प्रेसमिट करते प्रेसमिट्रे 48 घंटा समय दिया किंतु सी भूल स्वीकार कले ना से आज छात्र कांग्रेस राजरास्तार धारणा दे ब्लक कर दरकार पड़े जो भूल न मागंती एसपी ऑफिस भी घेराव कर छात्र कांग्रेस निद हजाई दबे विधायक भूल न मागंती तो से लगे छात्र कांग्रेस यापर एसपी ऑफिस घेराव कर जो भी भाव से देखते शासन दीर्घ 22 वर्ष रहा तो यहाँ अहंकार बढ़िया अहंकार विरुद्ध ये हूँ कांग्रेस लड़े आज्ञा आप 48 घंटा समय देते कि बर्तमान पर्यटन कौन कार्यानुषाना ना जिला सभापति बीजेडी कही हाईकमाण को जनइबे कार्यानुषान कि आज 16 नंबर जातीय राजपथ आप अवरोध कले आम देखु जो भाई भाव से 22 वर्ष शासन तो अहंकार बढ़ी संपूर्ण मात्रा अहंकारी सरकार हो जो भाई भाव में प्रशासन में सहित इनवल्वमेंट रोचे आम आज राजरास्ता रक कर आगामी दिन में जदि ये जो मैंने इनवल्वमेंट अच्छा से जो मैंने धकिया मार जड़े पूर्वतन विधायक जो भाई भाव में धकिया मराई आगामी दिन में आम मुँह तो जवाब देवे और साधारण जनता को जन दिया अहंकारी सरकार को आपण मैंने शीघ्र तोड़ी फिंगतु ये मध्यम जनुंच साधारण जनता को जैक अहंकार सरकार विरुद्ध आपण मैंने सजाग हूँ कौन कहे कौन से कार्य परशुराम धड़ा विरुद्ध या पूर्व बहु अभियोग आसी कि यह जो दबंगिरी कथा को लेकिन थाना मामला दिहला आप एफआईआर दे कि कार्यानुषान निगला ना यहाँ सरकारी दल जे नवीन बाबू भी चिंता करवा दरकार जनसाधारण आगामी दिन पंचायत इलेक्शन अच्छी निश्चय तार जवाब देवे एमती गुंडाराज जदि जड़े पूर्वतन विधायक से जड़े वयोज्येष्ठ लोक जेपरी भाव में धक्का विधा देखकर निजे विधायक तापर ता सहित लोक मैंने किपर भाव में जनसाधारण को सरकारी दल तक प्रोटेक्शन देवे से भाव पार्बे से
ଆଗାମୀ ଦିନରେ ନିଶ୍ଚୟ ଏହାର ଜବାବ ଜନସାଧାରଣ ଦେବେ। ଆଗାମୀ ଦିନରେ ଜନସାଧାରଣ ନିର୍ବାଚନ ଦେବେ ଯେକି ଜଣେ ପୂର୍ବତନ କଂଗ୍ରେସର ବିଧାୟକ ବରିଷ୍ଠ ବ୍ୟକ୍ତି ଜଣେ ତାଙ୍କ ସହିତ ଯଦି ଏଭଳିଆ ଘଟଣା ହେଉଛି ତ ଜନସାଧାରଣଙ୍କର ଅବସ୍ଥା କ'ଣ ହେବ ଏ ନେଇକି କଂଗ୍ରେସ ମାନେ ଅଭିଯୋଗ କରିଛି। ତ ଯଦି ଏହା ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ବା ସରକାର ନ ନିଅନ୍ତି ବା ପରଶୁରାମ ଧଡ଼ା କ୍ଷମା ପ୍ରାର୍ଥନା ନ କରନ୍ତି ଏ ଆନ୍ଦୋଳନକୁ ବ୍ଲକ ସ୍ତରରୁ ନେଇକି ଯେଉଁ ଏସ୍ପି ଅଫିସ୍ କଥା କୁହନ୍ତୁ ଏସବୁ ଅଫିସ୍କୁ ଘେରାଉ କରିବେ ଏବଂ ଅଚଳ କରିବେ କଂଗ୍ରେସ ଚେତାବନୀ ଦେଉଛି ନିବେଦିତା। ନିହାତି ତେବେ ପ୍ରକାଶ ଗୋଟେ କଥା ହେଉଛି ଯେ ଶାସକ ଦଳର ବିଧାୟକ ବୋଲି ଏତେ ସାହସ ଯେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିବେ ଏବଂ ବିଶେଷ କରି କଂଗ୍ରେସ ଯେତେବେଳେ ଆଜି ରାସ୍ତାକୁ ଓହ୍ଲାଇଛି ଯଦି ସେ ଭୁଲ ନ ମାଗନ୍ତି ତେବେ ଆଗାମୀ ପଦକ୍ଷେପ କ'ଣ ରହିବ କଂଗ୍ରେସର? ନିଶ୍ଚିତ ଭାବେ ନିବେଦା ଦେଖନ୍ତୁ ଯେଉଁଭଳି ଭାବେ ଶାସକ ଦଳର ବିଧାୟକ ଯେ ପରଶୁରାମ ଧଡ଼ା କଥା କୁହନ୍ତୁ ଏହା ପୂର୍ବରୁ ବହୁବାର ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିଛି ଏଇ ଗୁଣ୍ଡାଗିରି କଥାକୁ ନେଇକି। ତ ବାରମ୍ବାର ସେମାନେ ଯେତେବେଳେ କହୁଛନ୍ତି ତ ସେତେବେଳେ କି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ତ ଶାସକ ଦଳର ବିଧାୟକ ହିସାବରେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଅଭିଯୋଗ କରୁଛି ଆମେ ଆଉ ଟିକେ ଜାଣିବା। ଆଚ୍ଛା କ'ଣ ଆପଣ ଯଦି ଏ କାର୍ଯ୍ୟାନୁଷ୍ଠାନ ନିଆଯାଉ 48 ଘଣ୍ଟା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଯେଉଁ ପାଇଁ ରାଜପଥକୁ ଓହ୍ଲାଇଲେ ବା ଅବରୋଧ କଲେ ଏହା ପରବର୍ତ୍ତୀ କାର୍ଯ୍ୟପଥ ଆପଣଙ୍କର କ'ଣ ରହିବ? ପରବର୍ତ୍ତୀ ଆମେ ରାଜ୍ୟ ସାରା ଭିତରେ ଆନ୍ଦୋଳନ ହେବ ଆମେ ହେବ ଯେ ଏସ୍ପି ଅଫିସ୍ ବି ଘେରାଉ କରିପାରିବୁ ବହୁତ ସଂଖ୍ୟାରେ ଆମର ଛାତ୍ର ଯୁବ ଆଉ ଜିଲ୍ଲା କଂଗ୍ରେସ ତରଫରୁ ଏସ୍ପି ଅଫିସ୍ ବି ଘେରିବା ପାଇଁ ପ୍ରୋଗ୍ରାମ୍ ବି ରହିଛି ଆମର। କାହିଁକି ଯେହେତୁ ଶାସକ ଦଳର ବିଧାୟକ ସିଏ ସେଥିପାଇଁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଯେତେବେଳେ ଯଦି ଗୋଟେ ସାଧାରଣ ଲୋକ ଉପରେ FIR ଦିଆହେଇଥାନ୍ତା ବା ଦୁର୍ବ୍ୟବହାର ଅଭିଯୋଗ ଆସିଥାନ୍ତା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ନା ନେଇନଥାନ୍ତା? ଆପଣ ସେଇ କଥା ଟିକେ ଆଗରୁ ଆପଣ ଛାତ୍ର ସଭାପତି ଯେଉଁ ଜିନିଷ କହିଲେ ଅହଂକାର ଗର୍ବ ହେଲା ଲୋକଙ୍କୁ ମାରି ବି ଦିଏ ବୁଡ଼େଇ ବି ଦିଏ। କିଛି ଦିନ ଆଗରୁ ଆପଣ ଦେଖିଥିବେ ଚିଲିକାର ବି ବିଧାୟକ ବି ଦଳରୁ ନିଲମ୍ବିତ ହୋଇଥିଲେ ଏଇସବୁ କାମ କରିକି ଆଉ ଏ ପରଶୁଧଡ଼ାଙ୍କ ନାଁରେ ତ ଦୁର୍ନୀତିର ଭର୍ତ୍ତି ଅଛନ୍ତି। କିଛି ବର୍ଷ ଆଗରୁ ଗୋଟେ ମହିଳାଙ୍କ ସାଙ୍ଗର ସମ୍ପର୍କରେ ବି ସେଇ ଜିନିଷ ପାଇଁ ତାଙ୍କୁ ହୋଇଥିଲା ସେ ବି କିଛି ହେଲା ନାହିଁ ତାକୁ ସରକାର ବାଲା ଚାପିଦେଲେ ସେ ମହିଳାଙ୍କର ନ୍ୟାୟ ମିଳିଲା କି ନ ମିଳିଲା ସେଇଟା ତାଙ୍କର ଭିତରେ ଗଳିଗଲା ଫାଇଲ୍ ଭିତରେ ସେ ଆମେ ଜାଣିପାରିଲୁନି ସେଇଟା ବି ଜିନିଷ ରହିଲା। ପୁଣି ତାଙ୍କ ବାପ ବୟସର ଜଣେ ପୂର୍ବତନ ଏକ୍ସ MLAଙ୍କୁ ଏମିତି ମାରିବେ ଧୋକା ମାରିବେ ଅଭଦ୍ର ଭାଷାରେ କଥାବାର୍ତ୍ତା କରିବେ ଆଚ୍ଛା ଲଜି ଆଉ କିଏ ହେଇପାରିବ କି? ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜିକା ଏଇଟା ହେଲା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ କମିଟି ଜିଲ୍ଲା ସଭାପତିଙ୍କ ଡିସ୍କସନ୍ କଲା ପରେ ଆମେ ଫାଇନାଲ୍ କରିବୁ କ'ଣ କରିବୁ। ଦେଖୁଛନ୍ତି ଯେହେତୁ ତାଙ୍କ ସେମାନଙ୍କର ପରଶୁରାମ ଧଡ଼ାଙ୍କ ନାଁରେ ଯେଉଁଭଳି କହୁଥିଲେ ପୂର୍ବରୁ ବହୁ ଅଭିଯୋଗ ଆସିଛି କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ଯେହେତୁ ସେ ଶାସକ ଦଳର ଜଣେ ପାୱାରଫୁଲ୍ ବିଧାୟକ ତ ଯଦି ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ଏହା ପରବର୍ତ୍ତୀ ସମୟରେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ସହିତ ଜିଲ୍ଲା କଂଗ୍ରେସ ନିଷ୍ପତ୍ତି ଯାହା ହେବ ସେ ନେଇକି ପରବର୍ତ୍ତୀ କାର୍ଯ୍ୟକ୍ରମ ସେ କଂଗ୍ରେସ କରିବ ବୋଲି ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି। ଆଗାମୀ ପଦକ୍ଷେପ ଏହା ହେବ ଯେ ଏସ୍ପି ଅଫିସ୍ ଘେରାଉ କରାଯିବ ଏବଂ ବିଶେଷ କରି 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେଲା ନେଇ ଜଣେ ବାପ ବୟସର ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିବା ଇଏ ଶାସକ ଦଳର ଗୁଣ୍ଡାଗର୍ଦ୍ଦି କୁହାଯାଇପାରେ ଏବଂ ଶାସକ ଦଳର ବିଧାୟକ ହୋଇ ଏତେ ସାହସ ସେ ପାଉଛନ୍ତି କେଉଁଠୁ? କମ୍ ସେ କମ୍ ମାନବିକତା ବି ହଜି ଯାଉଛି, ବ୍ୟବହାର କେମିତି ପ୍ରଦର୍ଶନ କରିବା ଦରକାର ତା ମଧ୍ୟ ଜଣା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ମହାନ୍ତି, ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଏ ବାବଦରେ ଆଲୋଚନା କରୁଥିଲେ ଆମ ସହିତ। ବର୍ତ୍ତମାନ ସମୟରେ ମଳୟ ଭୋଇ ଆମ ସମ୍ବଲପୁର ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ମଳୟ, ଜାଣିବାକୁ ଚାହିଁବୁ ଯେ ଆଉ ମାତ୍ର 36 ଘଣ୍ଟା, ବିଶେଷ କରି ଯାହା ନିର୍ବାଚନ କମିଶନଙ୍କର ଗାଇଡ୍ଲାଇନ୍ ରହିଛି 36 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ କରାଯିବ, ବିଶେଷ କରି ଯେଉଁ ଅଞ୍ଚଳଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ ଭୋଟିଂ କରାଯିବ, ଆପଣ କ'ଣ ଦେଖୁଛନ୍ତି ନିର୍ବାଚନୀ ମାହୋଲ ବିଶେଷ କରି ସମ୍ବଲପୁରରେ ଯେ କେମିତି ରହିଛି, କେମିତି ମାନେ ପ୍ରାର୍ଥୀମାନେ ଯାଉଛନ୍ତି, କାହିଁକିନା ସମୟ କମ୍ ରହିଛି? ଦେଖନ୍ତୁ ନିବେଦିତା, ଯଦି କହିବା ସମ୍ବଲପୁର ଜିଲ୍ଲାର 2 ବ୍ଲକରେ 16 ତାରିଖ ବା ପ୍ରଥମ ପର୍ଯ୍ୟାୟରେ ଭୋଟ ମତଦାନ ହେବ ଓ ଯେଉଁ ଜୁଜୁମୁରା ଓ ରେଢ଼ାଖୋଲ ଇଏ 2 ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 16 ତାରିଖ ଭୋଟ ହେବ ଆଉ ଆଜି ସନ୍ଧ୍ୟାଠୁ ଏ ଅଞ୍ଚଳରେ ପ୍ରଚାର ପ୍ରସାର ମଧ୍ୟ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଯେତେବେଳେ ଜୁଜୁମୁରା ଅଞ୍ଚଳ ରହିଛି, ଜୁଜୁମୁରା ଜୋନ୍ 2ରେ ରହିଛି, ଆପଣ ଦେଖୁଥିବେ ଅଛନ୍ତି BJPର ଜିଲ୍ଲା ପରିଷଦ ପ୍ରାର୍ଥୀ କୈଳାଶ ବାଗ ବର୍ତ୍ତମାନ ସମୟରେ ଦେଖୁଥିବେ ନିର୍ବାଚନ ପ୍ରଚାର କରୁଛନ୍ତି। କାହିଁକିନା ଆଉ ଦିନକ ପରେ ବା ଆଜି ସନ୍ଧ୍ୟାରେ ଭୋଟ ଯେଉଁ ପ୍ରଚାର ପ୍ରସାର ବନ୍ଦ ରହିବ ବା ପରଦିନଠୁ ଭୋଟ ଗ୍ରହଣ ହେବ, କେଉଁଠି ନା କେଉଁଠି ଦେଖୁଥିବେ ଯେଉଁ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ତାଙ୍କର ପ୍ରତିଜ୍ଞା ରଖିବା। ଆଜ୍ଞା, ଦେଖୁଛୁ ଆଜି ସନ୍ଧ୍ୟାଠୁ ବା ଆଉ କେଇ ଘଣ୍ଟା ପରେ ଭୋଟ ପ୍ରଚାର ବନ୍ଦ ହେବ, ଦିନକ ପରେ ଭୋଟ ଗ୍ରହଣ ଅଛି ଆପଣଙ୍କ ଅଞ୍ଚଳରେ, କେମିତି ରହିଛି ଆପଣଙ୍କ ପ୍ରସ୍ତୁତି? ଆଜ୍ଞା, ବହୁତ ବଢ଼ିଆ ଅଛି, ଲୋକଙ୍କର ବଢ଼ିଆ ରେସ୍ପନ୍ସ ଆସୁଛି, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଆମେ। ଆଉ ମାନେ କୋଭିଡ୍ କଟକଣା ଭିତରକେ ଆମେ ଯେନ୍ତା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଚାଲିଛି, ଆଉ ଦେଖୁଛୁ ମାନେ ଡୋର୍ ଟୁ ଡୋର୍ ଯାଇକିରି ସମସ୍ତଙ୍କ କ୍ୟାମ୍ପେନିଂ କରୁଛୁ, ଆଉ ବେଶୀ ତ ଠିକ୍ ଚାଲିଛି। ଆଜ୍ଞା, କେମିତି ଲୋକଙ୍କ ସମର୍ଥନ କେମିତି ମିଳୁଛି, କ'ଣ ମୁଖ୍ୟ ଆପଣଙ୍କ ପ୍ରସଙ୍ଗ ରଖିଛନ୍ତି? ମୁଖ୍ୟ ପ୍ରସଙ୍ଗ ତ ଆଜ୍ଞା ଗଣିଲେ ଗଣି ନାଇଁ ହୁଏ,
ବହୁତ ମାନେ ପ୍ରସଙ୍ଗ ଅଛି, ହେଲେ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ଆପଣଙ୍କର ଦୁଃଖ ସୁଖ ଯେନ୍ସି ଯେସି ବି ସମସ୍ୟା ହେଲା, ଯେକୌଣସି ସମସ୍ୟା ହେଲା, ସମସ୍ୟା ସାମ୍ନାରେ ଆମେ ଠିଆ ହେବାର ସମାଧାନ କରମୁ ବୋଲିକି ମୁଁ ପ୍ରତିଶ୍ରୁତି ଦେଉଛି ଆଜ୍ଞା। ଦେଖୁଛୁ ଇଏ ଜୁଜୁମରା ଅଞ୍ଚଳ, ଇଏ ହେଉଛି ହାତୀ ପ୍ରବଳ ଅଞ୍ଚଳ, ଚାଷୀ ସମସ୍ୟା ଏଠି ହେଉଛି, ୟାକୁ ଆପଣ କେମିତି ସମାଧାନ କରିବେ? ଯେତେବେଳେ ପୂର୍ବରୁ ତ ଆମେ ଦେଖିଛୁ ଏଇ ଅଞ୍ଚଳରେ ଟିକେ ବିଜେପି ଟିକେ ଦବଦବା ରହିଥିଲା, ବିଜେପି ଏଠାରେ କେମିତି ଫାଇଟ୍ କରିବ? ଆଜ୍ଞା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେନ୍ ସବୁ ଯୋଜନା ଅଛେ, କେନ୍ଦ୍ର ଯୋଜନା ଲୋକଙ୍କର ମାଇଣ୍ଡକେ ସମସ୍ତେ ପଶାଲିନ, ଆଉ ଆମର ବିଜୁ ଜନତା ଦଳ ଯେନ୍ ପ୍ରକାର ଲୋକଙ୍କୁ ଭୂଆଁ ବୁଲେଇକିରି ଇନ ଭକୁଆ ବନାଉଥିଲା, ସେସବୁ ଆଉ ନାହିଁ, ଲୋକ ବୁଝି ସାରିଲେନ ଆଉ ଲୋକ ନିଷ୍ପତ୍ତି ନେଇସାରିଲେନ ଯେ ଆମେ ମୋଦିଙ୍କର ସାଙ୍ଗରେ ଅଛୁ, ଆଉ ବିକାଶର ବାର୍ତ୍ତା ନେଇକିରି ମୋଦି ତ ସବୁ କିଛି କରୁଛନ୍, ଆର୍ ସେଥିର୍ଲାଗି ସମସ୍ତେ ପରିବର୍ତ୍ତନ ହେଲେନ। କାହିଁକି ତାଙ୍କୁ ଭୋଟ ଦେବେ? ଲୋକେ ଅନେକ ଥର ଭରସା କରି ମଧ୍ୟ ଫେଲୁଅର ହୋଇଛନ୍ତି, ଯେ ଲୋକେ କାହିଁକି ତାଙ୍କ ଉପରେ ଭରସା କରିବେ? ବିଶେଷ କରି ମୁଦ୍ଦା କ'ଣ ରଖିବେ ସେ ଲୋକଙ୍କ ନିକଟରେ? ଆଜ୍ଞା ଏହି ଲୋକ ଚାଷ ବହୁଳ ଏରିଆଟା, ଚାଷୀମାନେ ଠିକ୍ ବାବଦରେ ଇନ୍ସୁରାନ୍ସ ନାଇଁ ପାଇପାର୍ବାର୍, ଧାନ ଠିକ୍ ରେଟ୍ରେ ବିକି ନାଇଁ ପାର୍ବାର୍, ପାଣି ସମସ୍ୟା ଅଛି, ଜଙ୍ଗଲ ଏରିଆଟା ହାତୀଙ୍କର ପ୍ରାଦୁର୍ଭାବ ଅଛି, ସେ ସବୁକୁ ଆମେ ମୁକାବିଲା କରିକି ଯେନ୍ ଲୋକଙ୍କର ସୁବିଧା ଅସୁବିଧା ସେ ବାବଦରେ ଆମେ ପୁରୁଣା କରମୁ, ଇନ୍ସୁରାନ୍ସ କେମିତି ପାଇପାରିବେ, ହାତୀ ଦାଉରୁ କେମିତି ରକ୍ଷା ପାଇପାରିବେ, ଆଉ ସବୁଥିରୁ ବଡ଼ କଥା ହେଲା ଆଜ୍ଞା ଆମର ତ ପ୍ରତିଦ୍ୱନ୍ଦ୍ୱୀ ନ ବିଜୁ ଜନତା ଦଳ ଅଛେ, ଆଉ ବହୁତ ବଢ଼ିଆ ହେଲା, ଭଗବାନଙ୍କର ଆଶୀର୍ବାଦ ଭାବମି, ଲୋକଙ୍କର ମାନେ ଭଲ ପାଇବାର ଭାବମି। ବିଜୁ ଜନତା ଦଳ ଆମର ଜୋନ୍ ୱାନ୍ରୁ ଗୋଟେ କ୍ୟାଣ୍ଡିଡ଼େଟ୍ ଆଣିକି ଜୋନ୍ ଟୁରେ ଲଢ଼ଉଛେ, ସେଥିର୍ଲାଗି ଲୋକ ବି ବୋଲେ ଯେ ନାଇଁ ଜୋନ୍ ଟୁର ଲୋକ କେହି ଆମେ ଭରସା କର୍ମା ବୋଲିକିରି, ଆଉ ସେତିଟା ମୋତେ ବହୁତ ବଢ଼ିଆ ସପୋର୍ଟ ମିଳୁଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତିଙ୍କ ପ୍ରତିକ୍ରିୟା ରଖିବେ, ଆପଣ ଅଛନ୍ତି ପାର୍ଟିଙ୍କ ସବୁ ଅଞ୍ଚଳ ବଢ଼ୁଛନ୍ତି, କେମିତି ସ୍ଥିତି ରହିଛି? ମେଳ ଫେରିବି ଆପଣଙ୍କ ପାଖକୁ, ବର୍ତ୍ତମାନ ସମୟରେ କଂଗ୍ରେସର ପ୍ରେସ୍ ମିଟ୍ ଆସୁଛି, ସିଧା ସକନି ଚଲୁଛୁ ଯେ ଡିଏ ସାର୍ ଯୋ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟରେ ଦିଆଯାଇଛି ବାଲି ଖାନନ ପାଇଁ, ଏଥିରେ ଆବଶ୍ୟକତା ହେଉଛି ସେ ଜଏଣ୍ଟ ଗ୍ରାଉଣ୍ଡ ବା ଫିଲ୍ଡ ଭିଜିଟ୍, ଆଉ ତାପରେ ଏହାକୁ ପ୍ରୁଭାଲ ଦେବାର ଯୋ ଷ୍ଟେଟ୍ ଏନ୍ଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି ଅଛି, ସେ ବୈଧାନିକ ସଂଗଠନ ଆଜ୍ଞା, ଇଏ ତାଙ୍କର ସବୋର୍ଡିନେଟ୍ ଜିଲ୍ଲା କଲେକ୍ଟରଙ୍କର ସବୋର୍ଡିନେଟ୍ ଅଧିକାରୀ ବା ସବୋର୍ଡିନେଟ୍ ଡିପାର୍ଟମେଣ୍ଟ ହେଇନା, ୟୁ କ୍ୟାନ୍ ବାଇପାସ୍, ୟୁ କ୍ୟାନ୍ ଓଭରଲୁକ୍ ଆଣ୍ଡ ଗୋ ଆହେଡ୍ ୱିଥ୍ ୟୋର ଡିସିସନ୍। ଏଥିରେ ମାଇନିଂ ଡିପାର୍ଟମେଣ୍ଟ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ତହସିଲଦାର, ଷ୍ଟେଟ୍ ଏନ୍ଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି, ଆଉ ଷ୍ଟେଟ୍ ଏକ୍ସପର୍ଟ ପ୍ରେସର କମିଟି ଆଜ୍ଞା, ଏ ସମସ୍ତ ଡିଏସ୍ଆର୍ ଫାଇନାଲ ଆପ୍ରୁଭାଲ ଦିଆଯିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜିଲ୍ଲାପାଳ ମହୋଦୟ ନିଜେ ଯୋଉ ରିପୋର୍ଟଟେ କରିକି ଦେଇଦେଲେ, ଏ ରିପୋର୍ଟଟାକୁ ସରକାରୀ ସ୍ତରରେ କେହି କରିନାହାନ୍ତି, ଗୋଟେ ପ୍ରାଇଭେଟ କନସଲଟାଣ୍ଟକୁ ଏ ରିପୋର୍ଟଟା ପ୍ରସ୍ତୁତ କରାଯାଇଛି, ଯିଏକି ଗୁଗୁଲରୁ କପି ପେଷ୍ଟ କରିକି ରିପୋର୍ଟ କରାଯାଏ, ଏନ୍ଜିଟି ହିଁ କରିଛନ୍ତି। ଆମର କହିବା କଥା ଯେ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏକୁ ନେଇକି କେନ୍ଦ୍ରରେ ଆଇନ ଆସିଲା 2016 ମସିହାରେ, କେନ୍ଦ୍ର ସରକାର ସଷ୍ଟେନେବୁଲ ମାଇନିଂ ମ୍ୟାନେଜମେଣ୍ଟ ଗାଇଡଲାଇନ୍ସ କଲେ ଏକ୍ଟ, ପରବର୍ତ୍ତୀ ସମୟରେ ଏହାର ଏନ୍ଫୋର୍ସମେଣ୍ଟ କରିବା ପାଇଁ 2020ରେ ଆଉ ଗୋଟେ ଆଇନ ଆସିଲା, ଏ ବାବୁ ମଧ୍ୟ 2019 ପୂର୍ବରୁ ଶହ ଶହ ଟ୍ରିପ୍ ଯାଉଛି, ଆପଣମାନେ ବହୁତ ଥର ଗଣମାଧ୍ୟମର ବାଲେଶ୍ୱର ସଂସ୍ଥାମାନେ ଆଉ ସାମ୍ବାଦିକମାନେ ଏହାକୁ ହାଇଲାଇଟ୍ କରିଛନ୍ତି ଆଜ୍ଞା, ମୁଁ ଧନ୍ୟବାଦ ଦେଉଛି ବାଲେଶ୍ୱର ଗଣମାଧ୍ୟମକୁ। ଏଥିରେ ସ୍ପଷ୍ଟ ଭାବରେ କହିଲେ ହେଉଛି ସମାନ କଥା, ଯାଜପୁରରେ ଏଭଳି ଏକ ଘଟଣା ଘଟିଲା, ସେ କହିଲେ କି ଏ କନଜଏଣ୍ଟ ରିଡିଂ ଅଫ ସେକ୍ସନ 3-4 ସେକ୍ସନ 43 କ'ଣ କହୁଛି ଏ ଧାରା କି ଇଫ୍ ଏନି ୱାଟର ଏୟାର ଗ୍ରାଉଣ୍ଡ ଆଣ୍ଡ ଏନ୍ଭାରମେଣ୍ଟ ପଲ୍ୟୁସନ୍ ଇଜ୍ କଜ୍ ଇନ୍ ଏନ୍ ଏରିଆ, ନଟ୍ ଓନ୍ଲି ଦ ପର୍ସନ୍ କଜିଙ୍ଗ ଦ ଡ୍ୟାମେଜ୍ ଅର୍ କଜିଙ୍ଗ ପଲ୍ୟୁସନ୍, ବଟ୍ ଅନ୍ନୋଇଙ୍ଗଲି।
କଂଗ୍ରେସର ପ୍ରେସମିଟ୍ ପୁଣିଥରେ ଆମେ ଫେରିବା ପଞ୍ଚାୟତ ତାଜା ଖବରକୁ ଆମ ପ୍ରତିନିଧିମାନେ ଲଗାତାର ଭାବେ ଆମ ସହିତ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଲକ୍ଷ୍ମଣପୁର ଅର୍ଥାତ ଝାରସୁଗୁଡ଼ା ଲକ୍ଷ୍ମଣପୁରରୁ ଆମ ପ୍ରତିନିଧି ରବି ନାରାୟଣ ସାହୁ ଯୋଡ଼ିଯାଇଛନ୍ତି ରବି ନାରାୟଣ ଯିବି ଆପଣଙ୍କ ପାଖକୁ ଏବଂ ସେଠାକାର ମାହୋଲ କ'ଣ ଦେଖୁଛନ୍ତି ଆଉ ମାତ୍ର କମ୍ ସମୟ ରହିଲା 36 ଘଣ୍ଟା ସନ୍ଧ୍ୟା 7 ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ କରାଯିବ ଏବଂ ବିଶେଷ କରି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବାହାର ଜାଗାରୁ ଯାଇଛନ୍ତି ସେମାନଙ୍କୁ ମଧ୍ୟ ସେଠାରୁ ହଟିଯିବା ପାଇଁ ନିର୍ବାଚନ କମିଶନ କହିଛନ୍ତି କେମିତି ଦେଖୁଛନ୍ତି ଚଳିତ ଥର ଭୋଟରଙ୍କ ମୁଡ୍ ବିଶେଷ କରି ପ୍ରାର୍ଥୀଙ୍କର ମୁଦା କ'ଣ ରହିଛି ଏବଂ ଭୋଟରଙ୍କ ମୁଡ୍ କ'ଣ ରହିଛି ଓକେ ଆମେ ରବି ନାରାୟଣଙ୍କ ପାଖକୁ ଆସିବା କିନ୍ତୁ ପୁଣି ଥରେ ଯିବାକୁ ଚାହିଁବି ମଳୟଙ୍କ ପାଖକୁ ମଳୟ ଯେମିତି ଆପଣ ଆଲୋଚନା କରୁଥିଲେ ଯେ ସମସ୍ତଙ୍କ ମନରେ ଏଇଆ ସମସ୍ତେ କନଫିଡେଣ୍ଟଲି କହୁଛନ୍ତି ଯେ ଆମେ ହିଁ ଆସିବୁ ଲୋକ ଆମକୁ ଭରସା କରିବେ କିନ୍ତୁ ଲୋକେ କାହାକୁ ଭରସା କରିବେ ଯେଉଁ ବିଗତ ଦିନଗୁଡ଼ିକରେ ପ୍ରତିଶ୍ରୁତି ସେମାନେ ପାଇଥିଲେ କିଛି ବି ପୂରଣ ହେଇନି ସେମାନେ କ'ଣ ଚାହୁଁଛନ୍ତି ନୂଆ ପ୍ରାର୍ଥୀ ନା ଯେଉଁ ପ୍ରାର୍ଥୀ ମାନେ ଥିଲେ ପୂର୍ବରୁ ସେମାନେ ତାଙ୍କ ପାଇଁ କିଛି କରିଛନ୍ତି କାହାକୁ ଭରସା କରିବେ ସେମାନେ ଦେଖନ୍ତୁ ନିବେଦ ଯଦି କହିବା ଯେ ଗୋଟିଏ ପଟେ ଆପଣ ଜାଣିଥିବେ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଛି ଏହି ସମୟରେ ବିଜୁ ଜନତା ଦଳ କହିଥାଏ ଯେ ବିକାଶ କରୁଛୁ ଆମେ ସବୁଠି କିନ୍ତୁ ବିକାଶ ଯାହା କ'ଣ ରହିଛି ଏବେ ସେ କଥା ସାମ୍ନା କରିଛି କାହିଁକି ନା ଯେତେବେଳେ ଅନେକ ପ୍ରାର୍ଥୀ ବିରୋଧୀ ଦଳ କଥା କୁହନ୍ତୁ ବିଜେପି କଂଗ୍ରେସ ଯେଉଁ ସମୟରେ ନିର୍ବାଚନ ପ୍ରଚାର କରିଛନ୍ତି ଏମାନେ ଏହି ସମୟରେ ସେମାନେ ସମସ୍ତ ଟିକିନି କରି ସବୁ ଖବର ସଂଗ୍ରହ କରୁଛନ୍ତି ଯେ କେଉଁ ଅଞ୍ଚଳରେ ବିକାଶ ହେଇଛି ଆପଣ ଦେଖୁଥିଲେ ଯେଉଁ ଆଲୋଚନା ଆମେ କରୁଛେ ଏ ଅଞ୍ଚଳରେ ଚାଷୀ ସମସ୍ୟା କାହିଁକି ନା ଏ ଜୁଜୁମରା ଯେଉଁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ରହିଛି ଇଏ ହେଉଛି ବିଧାୟକ ରୋହିତ ପୂଜାରୀ ତାଙ୍କର ନିର୍ବାଚନ ମଣ୍ଡଳୀ କିନ୍ତୁ ଏଠି ଅନେକ ଗୁଡ଼ିଏ ସମସ୍ୟା ରହିଛି ଯାହା ନିଜେ ପ୍ରାର୍ଥୀ ଯିଏ ଥିଲେ ଜିଲ୍ଲା ପ୍ରଶାସନ ସେ ମଧ୍ୟ ଅଭିଯୋଗ କରୁଥିଲେ ଆଉ ସିଧାସଳଖ ପ୍ରତିକ୍ରିୟା ରଖିବା ଆପଣ ଯେତେବେଳେ କହୁଥିଲେ ଯେ ଏ ଅଞ୍ଚଳ ଆପଣ ବଢ଼ୁଛନ୍ତି ଏଠି ଅନେକ ଗୁଡ଼ିକ ସମସ୍ୟା ରହିଛି ଚାଷୀ ସମସ୍ୟା ରହିଲା ହାତୀ ଉପଦ୍ରବ ଏଠି ବଢ଼ିବା ଲାଗୁଛି ୟାକୁ ଆପଣ ଯଦି ଏ ଆପଣଙ୍କର ପ୍ରାର୍ଥୀ ଯଦି ଏଠି ବିଜୟ ହୁଏ କେମିତି ସମାଧାନ କରିବ ଯେଉଁ ଯେତେବେଳେ ଏ ଅଞ୍ଚଳ ତ ବିଜେଡ଼ି ବିଧାୟକ ରୋହିତ ପିଆରୀଙ୍କ ଅଞ୍ଚଳ ରହିଛି ଏଠି ତ କୌଣସି ପ୍ରକାର ଯେଉଁ ସମସ୍ୟା ସମାଧାନ ତାହା ହେଇପାରିନି ଦେଖନ୍ତୁ ଆମ ପ୍ରାର୍ଥୀ ଜିତିଲା ପରେ ଯେଉଁ ଚାଷୀ ସମସ୍ୟା ଅଛି ପ୍ରଥମେ ତ ଇନ୍ସୁରାନ୍ସ ସମସ୍ୟାଟା ଯେଉଁ ଅଛି ଆମେ ଚେଷ୍ଟା କରିବୁ ଆମେ ତ ସରକାରୀ ଦଳରେ ନାହିଁ କିନ୍ତୁ ବିରୋଧୀ ହିସାବରେ ଆମ ଯେଉଁ ଆଶୀର୍ବାଦ ଦେଇଥିବେ ଜନସାଧାରଣ ସେ ଚେଷ୍ଟା କରିବେ ଯେ କେମିତି ଜନସାଧାରଣଙ୍କର ସୁବିଧା ହେଇପାରବା ତାପରେ ହାତୀ ଉପଦ୍ରବ ବାରମ୍ବାର ଲାଗି ରହିଛି କିନ୍ତୁ ଓଡ଼ିଶା ସରକାର ତାର ବିରୋଧରେ କିଛି କରୁନି ନା ସେ ଯେଉଁ ଘର ଭାଙ୍ଗୁଛି ସେ ଯେଉଁ ଧାନ ନଷ୍ଟ ହେଉଛି ସେଥିରେ ବି ତାର ପ୍ରାପ୍ୟ ସରକାର ଦେଉନି ଏଇସବୁ ଯେଉଁ ଅନ୍ୟ ବିଷୟ ଗୁଡ଼ାକ ରହିଛି ଏ ବିଷୟକୁ ନେଇକି ଆମେ ଜନସାଧାରଣଙ୍କ ପ୍ରତି କେମିତି ସୁବିଧା ଯୋଗାଇବ ତାର ପ୍ରୟାସ ଚାଲିଛି ଆଉ ଯେଉଁ କେନ୍ଦ୍ର ସରକାର ଅନୁଦାନ ଅଛି କେନ୍ଦ୍ର ସରକାର ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ାକ ଅଛି ସେଇଟା କିପରି ବାଟ ମାରଣା କରୁଛି ବିଜୁ ଜନତା ଦଳ ଆଉ ନିଜର ଯେଉଁ ବିଜୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘରର ସେ ଯେଉଁ ଷ୍ଟିକର ଦେଉଛି ଏଇସବୁ ଜିନିଷ ବିଷୟରେ ଯାଇକରି ଜନସାଧାରଣଙ୍କୁ ଆମେ ବୁଝାଉଛୁ ଲୋକ ବୁଝି ସାରିଲେଣି ଆପଣ ବିଗତ ଦିନ ଦେଖିଥିବେ କରୋନା ସମୟରେ ଯେତେ 22 ବର୍ଷ କହୁଥିଲେ ନବୀନ ପଟ୍ଟନାୟକ କି ଚାଉଳ 1 ଟଙ୍କିଆ ଚାଉଳ ମୁଁ ଦେଉଛି କିନ୍ତୁ କରୋନା ସମୟରେ ତାଙ୍କ ଠକ ଧରା ପଡ଼ିଥିଲା ଯେ ଯେତେବେଳେ କେନ୍ଦ୍ର ସରକାରକୁ ସେ ଚିଠି ଲେଖିଥିଲେ ଯେ ଚାଉଳ ବଢ଼େଇ ଦିଆଯାଉ ଆଉ କିଛି ମାସ ପାଇଁ ବଢ଼େଇ ଦିଆଯାଉ ତେଣୁକୁ ସେନୁ ପ୍ରମାଣ ହେଇଯାଇଛି ଯେ ଏ ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ ହେଲା ଓଡ଼ିଶାକୁ କିପରି ଠକ ଭୁଲିଆ ଭୁଆଁ ବୁଲେଇ ଭୋଟ୍ ଜିତି ଆସିଛି କିନ୍ତୁ ଏଠି ଦେଖନ୍ତୁ ଏଠି ଯୁବକ ବେରୋଜଗାର ଏଠି ମହିଳା ଅତ୍ୟାଚାର ଏଠି ନା ଚାଷୀ ଖୁସି ଅଛେ ନା ଜନସାଧାରଣ ଖୁସି ଅଛନ୍ ତେଣୁକରି ଲୋକ ବୁଝି ସାରିଲେଣ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ଅଛେ ଆର୍ ଏମିତି ବି ଆମେ ଯେଉଁ ଆମର ପ୍ରାର୍ଥୀ ଅଛନ୍ତି ତାଙ୍କର ବୟସ ହେଉଛି 30 ବର୍ଷ ତେଣୁକରି ଯୁବକ ପ୍ରତି ଜନସାଧାରଣ ଭୋଟର ବିଶ୍ୱାସ ରଖୁଛନ୍ ଆଗାମୀ ଦିନେ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ ଆଉ କୈଳାସ ଭାଇ ଜିତିକରି ଆସିବେ ବୋଲି ଆମର ଆଶା ରହିଛି ଆପଣ କ'ଣ କହିବେ ଆଜ୍ଞା ଆପଣ ପ୍ରାର୍ଥୀ ସହିତ ବୁଲୁଛନ୍ତି କ'ଣ ଦେଖୁଛନ୍ତି ପ୍ରାର୍ଥୀ ସବୁଆଡ଼କୁ ଯାଉଛନ୍ତି ଲୋକଙ୍କ ସହିତ ଆଲୋଚନା କରୁଥିଲେ ସମସ୍ୟା ସମାଧାନ କରିବେ ବୋଲିକି ଦେଖୁନ୍ ଆମର ବିଗତ ବର୍ଷ ଅପେକ୍ଷା ଆମର ଭାରତୀୟ ଜନତା ପାର୍ଟି ଏଥର ଜୁନ୍ 2ରେ ବହୁତ ମେହନତ କରିଛି ଆଉ ଯେତିକି ମେହନତ କରିଛି ଏଥର ନିଶ୍ଚୟ ସଫଲ ହେବା ଇନେ ଯେତେବେଳେ ଆମର ତ ଏହା ଚେଞ୍ଜ ହେଇତେ ଲାଷ୍ଟରେ ଏସ୍ଟିରେ ସିଟ୍ ଆସିଲା ରହିଲା ଯେତେବେଳେ ଏସ୍ଟି ସିଟ୍ ଆସିଲା ରହିଲା ଆମେ ଆମର କୈଳାସ ଭାଇକି ଟିକେଟ୍ ଦେବାର ଫାଇନାଲ୍ କଲୁ ଆଉ ସେମାନେ ତାଙ୍କର ପ୍ରଚାର 2 ମାସ ଆଗରୁ ଜୋର ଧରିକି ବଢ଼ାଲେ ଆଉ ଇଛେ ଯେଉଁ ସ୍ଥିତିରେ ଅଛେ ଆଜି ଡେଟ୍ରେ ଯଦି ଆଜି ଭୋଟ୍ ହେବା ତ ଭାରତୀୟ ଜନତା ପାର୍ଟି ଜିତୁଛି ଆଜି ଡେଟ୍ରେ ଆଜି ଯଦି ପୋଲିଂ ହେବା ତ ଭାରତୀୟ ଜନତା ପାର୍ଟି ଜିତୁଛି
तेबे आउ मात्र कम समय कहुपे जोठारे प्रथम पर्याय निर्वाचन रही सेठारे विशेषकर 36 घंटा पूर्व जहाँ निर्वाचन कमिशन को कटकणा रही गाइडलाइन रही 36 घंटा अर्थात संध्या 7टा सुधा सेठारे निर्वाचन प्रचार शेष हो विशेषकर जो बाहर तुंग नेता माने जाई सेठारे रही विशेषकर बाहर लोक कौन प्रकार अनुमति रहा प्रचार पर अर्थात प्रचार को संपूर्ण रूपे सारे कहुई विशेषकर जदि देखा जाए चलित थर निर्वाचन में अधिकांश युव गोष्ठी राजनीति को लाइंट समस्त मध्य से उत्कंठा रही लोक सेवा करूँ हेले सेवा मनोवृत्ति मध्य लोक सेवा करुच्छी किए तापर नजर रही कहीं जहाँ ग्राउंड जीरो रे लोकों मूड कौचि जे अधिकांश अंचल भोट बर्जन कथा सामना को आसुची कहवा जे कौनसी प्रकार भोटर चलित थर कौन प्रार्थी उपरे भरोसा कर जो मानक पाख को आम जाऊँगी समस्त गोटे कथा जी आम विकास कर जी आम असुविधा समय ढड़ा हम आम सेमती प्रार्थी देखे भोट देवु मलय फेर भी पुणि थे आपण को मलय जदि आम देखा कि आपण मैंने ग्राउंड जीरो को जाऊँ लोकों रियाक्शन जहाँ सामना को आसुची लोके मनस्थ कर भोट आम बर्जन कर पचे जो प्रार्थी माने आम पाई काम करूना आम भोट दबुनी आशेषकर एथर अधिकांश युव गोष्ठी शिक्षित गोष्ठी ओल्लैं राजनीति को जदि देखा जाए मले देखो नवेद देखा जे मैंने प्रार्थी प्रतिक्रिया ना एवं किसी भोटर का प्रतिक्रिया रखा जो भोटर कौन चाहते कहीं आप देखते हैं प्रार्थी अच्छा भोटर अच्छा आलोचना करके भोट देते किसी प्रार्थी को पचारे कौन कौन समस्या रही कण कह बड़ी इन क्या क्या समस्या रही असुविधा रोचे द्वार ना पाल कि हाथी महाती किसी ना ये से किसी उन्नमति ना पालू घर द्वार भी ना पालू कालिया योजना भी ना पालू किसी हमें सुविधा ना पालू अगर कोई इतला दबा ले तुम इनके आई के कोई इतले के दबा लगे कोई इतले लेकिन नहीं दे नहीं नहीं किसी हाथी तो इनके डेली आउट हुए हाँ डेली आउट सुचन सब खेत खोला धान है लावल के मारी दली सब दौचन से किसी उन्नमति नहीं सरकार के कहले भी सरकार किसी नहीं सुनवा हाँ तो आमको हेटा सर मिलू सब बोल कर उन्नमति घर द्वारा नहीं छेरी घर द्वारा मैंने अच्छू भांगी रुचि गला न से घर द्वारा भी नहीं सर मैंने भी आसु पैन पुना सुविधा अच्छे रास्ता घाट हाँ दी बड़े अपन को टिके अटके भी डीसीपी उमाशंकर दास को प्रेस मीट आसु दास को नहीं चल छु किले निजो को सेंट्रल गवर्नमेंट रो हेल्थ डिपार्टमेंट रो जणे डिप्टी डायरेक्टर रैंक रो ऑफिसर कही कि तापर से हैदराबाद टास्क फोर्स द्वारा विभिन्न पिला एमबीबीएस कराई देवे सेंट्रल गवर्नमेंट रो सही पुणी सीनियर ऑफिशियल बोली कही कि पखापाखि 2 कोटी टंका ठकी थिले इवेन गोटे बड़ नर्सिंग होम ता से नर्सिंग होम मालिकों पुओ को एम्स रे से एडमिशन कराई देवे एमबीबीएस रो बोली ताको कही कि मध्य ठकी थिले से हैदराबाद गिरफ होइथिले ए व्यक्ति जनक आमर जो तदंत जा ए पर्यंत तथ्य मिली पखापाखि 14 जन महिला से बहुत कर प्रथम बह से 1982 मसीह करते द्वितीय बह से 2002 करते दुईट बहुत पखापाखि एपर्तंत जहाँ तथ्य और स्वीकृति अच्छी से 5टी सतानर पिता किंतु ता पर सी 2002-2019 जाए विशेषकर मध्यवयस्का सिंगल लेडी मानू सी मैट्रिमोनियल साइट रे सर्च करुले सेंस ऑफ सिक्योरिटी खोजुवा पार्टनरशिप खोजुवा कंपानियनशिप खोजुवा लो महिला मानू से इमोशनाली एक्सप्लोइटेशन करी मन में विश्वास जन्मेकी निजक जड़े उच्च पदवी रही व्यक्ति कहीकि डॉक्टर कहीकि
ତାଙ୍କୁ ବିବାହ କରୁଥିଲେ। ବିବାହର ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ସେ ମହିଳାମାନଙ୍କର ଯେଉଁ ଯେହେତୁ ଅଧିକାଂଶ ମହିଳା ଏଇ ଯେଉଁ 12 ଜଣ ସମସ୍ତେ ଉଚ୍ଚଶିକ୍ଷିତା ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଉଚ୍ଚ ପଦରେ ବି ଅଛନ୍ତି ବହୁତ ଏମାନଙ୍କ ଭିତରୁ ତାଙ୍କର ଏ ମହିଳାମାନଙ୍କର ଯେଉଁ ଆର୍ଥିକ ସମ୍ବଳ ରହିଛି ତାକୁ ଲୁଟ୍ କରିବା ତାକୁ ହଡ଼ପ କରିବା ଏହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଏହି ପ୍ରକ୍ରିୟାରେ ସିଏ ସେୟା କରିଥିଲେ ମଧ୍ୟ ସେ 2018 ଗୋଟେ ପଞ୍ଜାବରେ ଜଣେ ସେଣ୍ଟ୍ରାଲ ଆର୍ମଡ୍ ପୋଲିସ ଫୋର୍ସର ଉଚ୍ଚ ପଦରେ ଜଣେ ମହିଳା ତାଙ୍କୁ ବିବାହ କରିଥିଲେ ତାଙ୍କୁ ସେ 10 ଲକ୍ଷ ଟଙ୍କା ଠକିଛନ୍ତି। ଯେଉଁ ଗୁରୁଦ୍ୱାରରେ ସେ ବିବାହ କରିଥିଲେ ସେ ଗୁରୁଦ୍ୱାରକୁ ଗୋଟେ ହସ୍ପିଟାଲ ଗୁରୁଦ୍ୱାର କରିବାକୁ ଚାହୁଁଥିଲା ଏବଂ ହସ୍ପିଟାଲ କରାଇଦେବାର ପରମିସନ କରିବା ପାଇଁ ସେ ଗୁରୁଦ୍ୱାରକୁ ସେ 11 ଲକ୍ଷ ଟଙ୍କା ଠକି ଦେଇଛନ୍ତି। ପ୍ରଫେସନାଲ ଫ୍ରଡ୍ ଅଛନ୍ତି ଏବଂ ଆମର ସନ୍ଦେହ ଅଛି ତାଙ୍କ ଜାଲରେ ଆହୁରି ବହୁତ ଲୋକ ଠକାମିର ଶିକାର ହୋଇଛନ୍ତି। ଅଧିକାଂଶ ଭିକ୍ଟିମ୍ ସାମାଜିକ ପ୍ରତିଷ୍ଠା ଏବଂ ସମ୍ମାନକୁ ଦେଖିକି ସାମ୍ନାକୁ ନ ଆସିପାରନ୍ତି। ଆମେ ଏଇ 14 ଜଣଙ୍କ ଭିତରୁ 9 ଜଣଙ୍କୁ ଅଲରେଡ଼ି କଣ୍ଟାକ୍ଟ କରିସାରିଛୁ, ଅଧିକାଂଶ ଓଡ଼ିଶା ବାହାରର 14 ଜଣଙ୍କ ଭିତରୁ 9 ଜଣଙ୍କୁ ଆମେ କଣ୍ଟାକ୍ଟ କରିସାରିଛୁ। ସମସ୍ତେ ଏହାଙ୍କର ଠକାମିର ଆମକୁ ପ୍ରମାଣ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି। ଆଗାମୀ ଦିନରେ ଏହାଙ୍କ ନାଁରେ ଆହୁରି ଅଭିଯୋଗ ଆସିପାରେ ଏବଂ ଆହୁରି କେସ୍ ହୋଇପାରେ। ସେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଯେଉଁ ଫ୍ରଡ୍ ଆମାଉଣ୍ଟ ସବୁ କଲେକ୍ସନ୍ କରୁଥିଲେ, ସେ ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍ ମଧ୍ୟ ଆମେ କରିବୁ, ତାଙ୍କୁ ସେଥିପାଇଁ ରିମାଣ୍ଡରେ ଆଣିବୁ। ତାଙ୍କ ପାଖରୁ ତାଙ୍କର ଯେଉଁ ଭୁବନେଶ୍ୱର ଘରେ ଭଡ଼ା ରହିଥିଲେ କାଲି ସର୍ଚ୍ଚ ମଧ୍ୟ କରାଯାଇଥିଲା ସ୍ପେଶାଲ ସ୍କ୍ୱାଡ଼ ଏବଂ ମହିଳା ଥାନାର ଅଫିସିଆଲ ଏବଂ ଆଇଏସି ମହିଳା ଥାନାଙ୍କ ଦ୍ୱାରା। ସେଥିରୁ 11ଟି ଏଟିଏମ୍ କାର୍ଡ଼ ମିଳିଲା, 3ଟି ଆଧାର କାର୍ଡ଼ ମିଳିଲା, 4ଟି ଆଧାର କାର୍ଡ଼ ମିଳିଲା, 3ଟି ଜଣେ ବ୍ୟକ୍ତି ନାଁରେ, ଆଉ ଗୋଟେ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ। ସେ ବିଭିନ୍ନ ସମୟରେ ନିଜର ପରିଚୟ ଚେଞ୍ଜ କରୁଥିଲେ ଏବଂ ଆଇଡ଼େଣ୍ଟିଟି ଡକ୍ୟୁମେଣ୍ଟ ମଧ୍ୟ ତିଆରି କରୁଥିଲେ। ବିହାର ସ୍କୁଲର ତାଙ୍କର ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଆଉ ଏକ ନାଁରେ ସେ ବାହାର କରିଥିଲେ, ସେଇଟା ମଧ୍ୟ ଆମେ ଜବତ କରିଛୁ। ଏହାଙ୍କର ଯେଉଁ ଠକାମିର ଜାଲ ସମ୍ପୂର୍ଣ୍ଣ ଭାରତରେ ସେ ସ୍ପ୍ରେଡ୍ କରିଥିଲେ, ତେଣୁ ଏଇ କେସ୍ଟି ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି, ମହିଳା ଥାନା ପାଇଁ ଚ୍ୟାଲେଞ୍ଜିଂ ଅଛି। ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ, ଦରକାର ପଡ଼ିଲେ ମହିଳା ଅଫିସରମାନଙ୍କର, ମହିଳା ଅଧିକାରୀମାନଙ୍କୁ ନେଇକି ଆମେ ଏକ ବିଶେଷ ଟିମ୍ ଗଠନ କରିବୁ ଏବଂ ଆବଶ୍ୟକତା ପଡ଼ିଲେ ଯେଉଁ ଭିକ୍ଟିମ୍ମାନେ ଅଛନ୍ତି ତାଙ୍କୁ କାଉନ୍ସିଲିଂ କରିବା ପାଇଁ ଆମେ ପ୍ରଫେସନାଲ୍ କାଉନ୍ସିଲର୍କୁ ମଧ୍ୟ ଏହି ଟିମ୍ରେ ସଂଲଗ୍ନ କରିବୁ। ଏକ ସେନ୍ସିଟିଭ୍ ଘଟଣା ଅଛି, କାରଣ ବିଶ୍ୱାସରେ ବହୁତ ମହିଳାଙ୍କର ଇଏ ଏକ୍ସପ୍ଲୋଇଟେସନ୍ କରିଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଥରେ ସମସ୍ତଙ୍କୁ କହିବି, ମାଟ୍ରିମୋନିଆଲ ସାଇଟ୍ ହେଉ କିମ୍ବା ସୋସିଆଲ ମିଡ଼ିଆ ହେଉ, ଯାହା ସହିତ ଚିହ୍ନା ପରିଚୟ ହେଉଛନ୍ତି ଏବଂ ତାପରେ ସମ୍ପର୍କ ସ୍ଥାପନ କରିବାକୁ ଯଦି ପଦକ୍ଷେପ ନେଉଛନ୍ତି, ଆଇଡ଼େଣ୍ଟିଟି ବିଷୟରେ ଭେରିଫାଇ କରନ୍ତୁ ଏବଂ କୌଣସି ଜିନିଷକୁ ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଏଇଭଳିଆ ଠକାମୀ ଆମେ ବିଗତ କିଛି ବର୍ଷ ଖାସ କରି ଇଣ୍ଟରନେଟ୍ ଏବଂ ମୋବାଇଲର ପ୍ରଚାର ପ୍ରସାର ବଢ଼ିବା ପରେ ଦେଖିବାକୁ ପାଉଛୁ। ବନ୍ଦ କରିଦିଅ, ବିଭିନ୍ନ ସିଏ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରୁଥିଲେ, ନିଜର ଫଟୋ ଦେଖାଉଥିଲେ, ସେ ବେଳେବେଳେ ଲିଭ୍ ଆପ୍ଲିକେସନ୍ ସାଙ୍କ୍ସନ୍ର ଫଟୋ ଦେଖାଉଥିଲେ, ଫର୍ଜ ଡକ୍ୟୁମେଣ୍ଟ କରୁଥିଲେ ଏବଂ ବେଳେବେଳେ ସିଏ ଗାଡ଼ିରେ ବତି ଲଗାଇକିରି ନାଁ ପ୍ଲେଟ୍ ଲେଖିକି ତା'ର ଫଟୋ ଉଠାଇକି ପଠାଉଥିଲେ। ବେସିକାଲି ଫର୍ଜ ଡକ୍ୟୁମେଣ୍ଟ ଏବଂ ଯେଉଁ ଚାଲିଚଳନି ବିଭିନ୍ନ ଜାଗାର ଫଟୋ ଉଠାଇକି ପଠାଇବା ଏସବୁ କରୁଥିଲେ, ଯାହାଦ୍ୱାରା କି ତାଙ୍କ ପାଖରେ ସନ୍ଦେହର। ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ପ୍ରେସମିଟ୍। ଯେଉଁ ରସିକିଆ ଡାକ୍ତର ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ତାଙ୍କର ବାହାର ରାଜ୍ୟ ସହିତ ସମ୍ପୃକ୍ତ ଥିଲା, ବିଶେଷ କରି 14 ଜଣ ଯୁବତୀଙ୍କ ସହିତ ସେ ଲିଙ୍କରେ ଥିଲା ଆଉ ତାଙ୍କର ନିଜର 5ଟି ସନ୍ତାନ ରହିଛନ୍ତି। ତେବେ ବର୍ତ୍ତମାନ ପାଇଁ ସମୟ ସରିଛି, ଆମର ପଞ୍ଚାୟତ ତାଜା ଖବରକୁ ଏଇଠି ରଖୁଛୁ। ନମସ୍କାର।